ଜମିହରାଙ୍କ ରେଳରୋକ ଆନ୍ଦୋଳନ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ବିରତ, ସମସ୍ୟାର ସମାଧାନ ନହେଲେ ହେବ ବଡ଼ ଧରଣର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅଞ୍ଚଳର ଜମିହରାମାନେ ବେଦାନ୍ତ କମ୍ପାନୀର ମାଲବାହୀ ରେଳ ଅଟକାଇବା ସହ ଧାରଣାରେ ବସିଥିଲେ। ଦୀର୍ଘ ଛଅ ଘଣ୍ଟା ଧାରଣାରେ ବସିବା ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବା ସହ ଜମିହରାଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରେଳ ଧାରଣା ଉପରେ ରେଳରୋକ ଭଳି ଆନ୍ଦୋଳନରୁ ବିରତ ହୋଇଥିଲେ ଜମିହରା ଓ ତାଙ୍କ ପରିବାର। ପ୍ରକାଶ ଥାଉ କି ବେଦାନ୍ତ ଆଲୁମିନା ପ୍ରକଳ୍ପ ପ୍ରତିଷ୍ଠା ହେବା ପରେ କମ୍ପାନୀରେ ପ୍ରସ୍ତୁତ ହେଉଥିବା ମାଲ ପରିବହନ ପାଇଁ ରେଳ ଲାଇନ୍ ନିର୍ମାଣ କରିଥିଲା। ଏହି ରେଳ ଲାଇନ୍ ନିର୍ମାଣ ପାଇଁ ଅମ୍ବାଦଳା, ବାବୁଗୁଡ଼ା, ପାଇକରାଣୀ ପିଣ୍ଡା ମୌଜାର ଜମି ଅଧିଗ୍ରହଣ କରିଥିଲା। ଜମି ଅଧିଗ୍ରହଣ ସମୟରେ ଜମିହରାଙ୍କ ପରିବାରରୁ ସିଧାସଳଖ ବେଦାନ୍ତର ଚାକିରି, ୱାର୍ଟ ଟାଇମ୍ ସେଟେଲମେଣ୍ଟ, ରେଳ ଲାଇନ୍ର ଉଭୟ ପାର୍ଶ୍ୱରେ ଥିବା ଜମି ସର୍ବେକ୍ଷଣ କରି କ୍ଷୟକ୍ଷତି ଦେବା ସହ ଅନେକଗୁଡ଼ିଏ ପ୍ରତିଶ୍ରୁତିରେ ପତି ପକାଇଥିଲା। ହେଲେ ଆଜକୁ ଦୀର୍ଘ ଚଉଦ ବର୍ଷରୁ ଉର୍ଦ୍ଧ ହେଲାଣି, ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ପ୍ରତିଶ୍ରୁତିକୁ ଭୁଲି ଜମିହରାମାନଙ୍କୁ ଅଣଦେଖା କରି ଆସୁଥିବାରୁ ଆଜି ସମସ୍ତ ଜମିହରାଙ୍କ ପରିବାର ବେଦାନ୍ତ କମ୍ପାନୀର ରେଳରୋକ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲେ। ଦୀର୍ଘ ସମୟ ପରେ ବେଦାନ୍ତ କର୍ତ୍ତୃପକ୍ଷ ପହଞ୍ଚି ସେମାନଙ୍କ ସହିତ କଥାବାର୍ତ୍ତା କରିବା ସହ ଚଳିତ ମେ ମାସ 24 ତାରିଖ ସୁଦ୍ଧା ସମସ୍ୟାର ସମାଧାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ବିରତ ହୋଇଥିଲେ ଜମିହରା ଓ ତାଙ୍କ ପରିବାର। 24 ତାରିଖ ସୁଦ୍ଧା ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ବେଦାନ୍ତ କମ୍ପାନୀର ରେଳରୋକ କରାଯିବ ବୋଲି ଜମିହରାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ଜମିହରା ପରିବାରଙ୍କ ସମେତ ରେଲୱେ ପୁଲିସ ଓ ଅମ୍ବାଦଳା ଥାନା ପୁଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ 1 ଓଡ଼ିଆ।